ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ଭଲ କଥା ଜଣେଇବି ଆମର ପଙ୍କୁଆ ଦଳର ଯେଉଁ ଗୋବରା ସରକାରଙ୍କ ବିଷୟରେ। ଆଜି ଆମର ଚିତ୍ତ ବାବୁ ଗୋଟେ ଭିଡ଼ିଓ କରିଥିଲେ। ସେ ଭିଡ଼ିଓଟି ମୁଁ ଦେଖିଲି। ଦେଖି ସାରିଲା ପରେ ଭାବିଲି ଚିତ୍ତ ବାବୁଙ୍କୁ ଟିକେ ରୋଷ୍ଟ କରିଦେବା। ଆସନ୍ତୁ, ପ୍ରଥମେ ଭିଡ଼ିଓଟା ଦେଖିବା। ବାହାର କଲଣି ହୋ। ଆରେ, ଆମର ଏଇ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଉଟା ଦିଆ ହେଇନି ନା, ଏଇଟା ଦେଖ। ହଁ ହଁ ଇଏ ହେଲା ଆମର ମାନେ ହଉଛି ରଙ୍ଗ ବଦଳେଇବା ଗଭର୍ଣମେଣ୍ଟ। କିଏ? ନବୀନ ବାବୁ ସରକାର ବର୍ତ୍ତମାନ। କେତେ ପଇସା? ଅಯ್ୟୋ ଚିତ୍ତ ବାବୁ, ଏଇଟା କୋଉ କାର୍ଡ କିଓ? ଟିକେ ଆମକୁ କହିବେନି? ଟିକେ କହୁନାହାନ୍ତି, ଏଇଟା କୋଉ କାର୍ଡ? ତମେ ମେଡିକାଲ ଟ୍ରିଟମେଣ୍ଟ ହବ, ଯାହା ଯାହା ପଇସା କଟିବ ସେ କାଟିବେ, ଟ୍ରିଟମେଣ୍ଟ କରିବେ ଫ୍ରିରେ। ଆମର ନବୀନ ପଟ୍ଟନାୟକ ଯୋଉ ଦେଇଛନ୍ତି କାର୍ଡ, ଅବଶ୍ୟ ଭଲ। ଇଏ କାର୍ଡ ଟା ହେଲା ଆମର ହଉଛି, ୟାର ନାଁ ଟା, ଅରିଜିନାଲ ନାଁ ଟା ଓଡିଶାବାସୀ କେହି ଜାଣିନାହାନ୍ତି। ଏ କାର୍ଡ ର ଅରିଜିନାଲ ନାଁ ଟା ହେଲା ଆୟୁଷ୍ମାନ ଭାରତ। ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ ଟା ରଙ୍ଗ ବଦଳା ହେଇଛି। ହଇ ଓଡ଼ିଶାବାସୀ, ଆପଣମାନେ ଦେଖିଛନ୍ତି? ଆପଣମାନେ ଦେଖିଛନ୍ତି କି ଆୟୁଷ୍ମାନ ଭାରତ କାର୍ଡ, ବିଜୁ ସ୍ୱାସ୍ଥ୍ୟ କାର୍ଡ ଦେଖିଛନ୍ତି କି ଆପଣ? ଆପଣମାନେ କେବେ ଚିକେନ ଖାଇନାହାନ୍ତି। ମଝିରେ ଜଣେ ଭାଇ କହୁଥିଲେ, ତାଙ୍କୁ ପୁଣି ଚିତ୍ତବାବୁ ଫଲୋ କରିଦେଲେ। ଆଉ ଆଗରୁ ଆପଣ କେବେ ଚିକେନ ଖାଇଛନ୍ତି? ଚିକେନ ଦେଖିଛନ୍ତି ନା? ଏଇଟା ବ୍ରଏଲର ମାଂସ, ଆପଣ ଖାଉଛନ୍ତି କୁକୁଡ଼ା ମାଂସ। ଅಯ್ୟୋ ଚିତ୍ତବାବୁ, ଇଏ କ'ଣ? ହାଇ ସାଙ୍ଗମାନେ, ଏଇଟା କ'ଣ? ଏଇଟା ହେଉଛି ମାଂସ, ବ୍ରଏଲର ମାଂସ। ଆଉ ଆପଣମାନେ ତ ବ୍ରଏଲର ମାଂସ ଖାଇନଥିବେ, କୁକୁଡ଼ା ମାଂସ ଖାଇଥିବେ ନା? ଏମିତି ଜାଣିଛି ପୁରା ମୁଁ ଠିକ୍। ଆପଣମାନେ କେବେ ବ୍ରଏଲର ମାଂସ ଟେଷ୍ଟ କରନ୍ତୁ, ବହୁତ ବଢ଼ିଆ ଆଇଟମ୍। ଓଡିଶା ଲୋକ ଜାଣି ପାରୁନାହାନ୍ତି। କହୁଛନ୍ତି ଆମର ନବୀନ ପଟ୍ଟନାୟକ ଦଉଛି 5 ଲକ୍ଷ। ଇଏ ହେଲା ଆୟୁଷ୍ମାନ ଭାରତ। ଏ କାର୍ଡ ଟା ନା ରଙ୍ଗ ବଦଳା ହେଇଛି, ମାନେ ମାନେ ନେଳିଆ କାର୍ଡ କରାହେଇଛି। ଇଏ ଫେରେ 2025 ବେଳକୁ ଇଏ ଚେଞ୍ଜ ହେଇଯିବ, ଆୟୁଷ୍ମାନ ଭାରତ ରହିବ। କଲର ଚେଞ୍ଜ ହବ। କଲର ଚେଞ୍ଜ ହବ। ତାପରେ ଏଇ କାର୍ଡ ଟା ହଉଛି ଆମର ହଉଛି ନବୀନ ପଟ୍ଟନାୟକ ରଙ୍ଗ ବଦଳାଇଥିଲେ, ବୁଝିପାରିଲ ନା? ପାଣି ଏଥର ଦେହ ଖରାପ ହେଲେ ଆମେ ଯିବା ଆନ୍ଧ୍ର, ଆନ୍ଧ୍ରପ୍ରଦେଶ ଯିବା। ଆନ୍ଧ୍ରପ୍ରଦେଶ ଯାଇକି ଆମେ ଟିକେ ଦେଖେଇ ଦେଇ ଆସିବା। ଏଠି ଓଡ଼ିଶାରେ ଭଲ ଡାକ୍ତର ନାହାନ୍ତି। ଓଡ଼ିଶାରେ କିଛି ସେବା ହେଉନି। ଓଡ଼ିଶାରେ ଭଲ ଡାକ୍ତର ନାହାନ୍ତି, କିଛି ଭଲ ସେବା ହେଉନି। ଏଠି ଅଧିକ ପଇସା, ଏଠି ଟଙ୍କା ଖର୍ଚ୍ଚ। ଏକଥା କ'ଣ ମୁଁ କହୁଛି? ଏକଥା ପରା ଚିତ୍ତା ବାବୁ କହୁଛନ୍ତି। ଦେଖୁନାହାନ୍ତି, ଚିତ୍ତା ବାବୁ କହିଲେ ଏ କଥା, ମତେ କ'ଣ କହୁଛନ୍ତି? ମାନେ ରାମଚନ୍ଦ୍ର ଭଞ୍ଜ ହସ୍ପିଟାଲ, ଆନ୍ଧ୍ରପ୍ରଦେଶ ନେଲୋର। ଆପଣ ଓଡିଶା, ମାନେ ଓଡିଶା ଛାଡିଲା ପରେ ଅଦର ଷ୍ଟେଟ ରେ ଯୋଉ ମେଡିକାଲରେ ଯୋଉ ଫେସିଲିଟି ଅଛି, ଚେକ୍ ଚାକ୍ ବହୁତ କମ ପଇସା। ମୁଁ ଦେଖ ଚେକ୍ କରିଥିଲି ଆମର ସବୁ, ମାନେ ନେଲୋର ଡିଷ୍ଟ୍ରିକ୍ଟ ରେ, ମାନେ ଏଟା ହଉଛି ତାମିଲନାଡୁ ବର୍ଡର, ମାନେ ଚେନ୍ନାଇ ପାଖରେ। ଦେଖିଲ ନା? ଏ ମୋ ନାଁ ଟା ହେଲା ଚିତ୍ତରଞ୍ଜନ ଜେନା। ଦେଖ, ଚିତ୍ତରଞ୍ଜନ ଜେନା। ଏସବୁ ଓଡିଶା ଲୋକ ଜାଣି ପାରୁନାହାନ୍ତି। କହୁଛନ୍ତି ଆମର ନବୀନ ପଟ୍ଟନାୟକ ଦଉଛି। ଅಯ್ୟୋ ଚିତ୍ତା ବାବୁ, ଆପଣ ପ୍ରଚାର କରନ୍ତୁ, କିନ୍ତୁ ପ୍ରଚାର କରିବା ପୂର୍ବରୁ ଏଇଭଳି ଭାବରେ ଆପଣ ନବୀନ ପଟ୍ଟନାୟକଙ୍କୁ ବଦନାମ କରନ୍ତୁ ନାହିଁ। କାରଣ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଓ ଆୟୁଷ୍ମାନ ଭାରତ ବିଷୟରେ ଆଉ ଲୋକମାନଙ୍କ ପାଖରେ ମନରେ ଖରାପ ଚିନ୍ତାଧାରା ଆଣନ୍ତୁ ନାହିଁ। କାହିଁକି ନା ଆୟୁଷ୍ମାନ ଭାରତରେ କ'ଣ ନା, ଆୟୁଷ୍ମାନ ଭାରତରେ ଗୋଟେ ରୋଗୀ ଯେତେବେଳେ ଚିକିତ୍ସିତ ହୁଏ, ସେ ତାର ପ୍ରଥମେ ପଇସାଟା ଖର୍ଚ୍ଚ କରେ। ସେ ସୁନା ବନ୍ଧା ପକଉ, ଜମି ବିକୁ, ଯାହା ବି କରୁ, ସେ ପଇସାଟା ଖର୍ଚ୍ଚ କରେ। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କ'ଣ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ସାହାଯ୍ୟ କରେ, ଯେଉଁଟାକି ସେ ମେଡ଼ିକାଲରେ ହିଁ କାର୍ଡ଼ ଦେଇଦେଲା ମାତ୍ରେ ଆପଣଙ୍କର ପଇସାଟା କଟିଯାଏ ସେଇଠି। ସେଠି ଗୋଟେ ଗରିବ ଲୋକକୁ ଏମିତି ହନ୍ତସନ୍ତ ହେବା ପାଇଁ ପଡ଼େ ନାହିଁ। ଆପଣ ପଙ୍କୁଆ ଦଳର ପ୍ରଚାର କରନ୍ତୁ, କିନ୍ତୁ ମିଛ ଆରୋପ କେବେ ନବୀନ ପଟ୍ଟନାୟକକୁ ଦିଅନ୍ତୁ ନାହିଁ। ଜୟ ଜଗନ୍ନାଥ।